ଖରାଧାରା ଜିଏ ବୁଝିପାରୁଛନ୍ତି। ତେଣୁ ଗୋଟେ ବିଡିଓ ସବୁବେଳେ ଚାହେଁ, ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର କାର୍ଯ୍ୟ ହେଲା ଯେ ସିଏ ଗୋଟେ ରାଜା। ମୁଁ ସବୁବେଳେ କହେ ବିଡିଓ ଗୋଟେ ରାଜା ଅନ୍ୟ କର, ଏବଂ ସିଏ ଯଦି ରାଜକାର୍ଯ୍ୟ କରିବ, ଯଦି ରାଜତନ୍ତ୍ର ଅନୁସାରେ ରାଜକାର୍ଯ୍ୟ କରିବ, ସେ ଚଳେଇ ପାରିବ ନାହିଁ। ସିଏ ବିଡିଓଟି ଯଦି ପ୍ରଜାତନ୍ତ୍ର କରିବ ଏବଂ ଲୋକମାନଙ୍କ ମନକୁ ନେଇ କାମ କରିବ, ତାହେଲେ ସେ ବିଡିଓଟି ରାଜା ବୋଲି ବଢ। ମୁଁ 14 ବର୍ଷ ବିଡିଓରେ ମୁଁ ଅନୁଭବ କରିଛି 2 ବ୍ଲକ, ଗୋଟେ ହେଉଛି ଗୁଣପୁର ଏବଂ ଗୋଟେ ହେଉଛି ଏଇ ଆପଣଙ୍କର ଆଠମଲ୍ଲିକ, ଯେ ଯେଉଁଠି କିଛି କାର୍ଯ୍ୟ ମୋ ମନ ଇଚ୍ଛାରେ ମୁଁ କରିପାରିଛି, ଏବଂ ଆପଣମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆହୁରି ମୋର କରିବାର ଥିଲା, ଦୁଃଖର ବିଷୟ, ମୁଁ ସାର୍ ବି ଛାଡ଼ୁନଥିଲେ, ଏମ୍ଏଲ୍ଏ ସାର୍ କେହି ବି ଛାଡ଼ୁନଥିଲେ, ଖାଲି ସାର୍ ନୁହନ୍ତି, ଡିପିଆର୍ ଏ ମେମ୍ବର ବି ବହୁତ ଅଛନ୍ତି। ଥରେ ଜଗନ୍ନାଥ ପ୍ରାର୍ଥନା କରିବି, ସମସ୍ତେ ଭଲ କରିବେ, ମୁଁ ଯାହା କହିବି ଆପଣମାନେ ସମସ୍ତେ କହିବେ ଶେଷ ଥର, ଦୟାକରି ସମସ୍ତେ ଛିଡ଼ା ହୁଅନ୍ତୁ ମୋ ସାଙ୍ଗରେ କହିବେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶନ୍ତୁ, ସର୍ବେ ଭଦ୍ରାଣି ପଶନ୍ତୁ, ମା କଶ୍ଚିତ୍ ଦୁଃଖବା ଭବେ, ମା କଶ୍ଚିତ୍ ଦୁଃଖବା, ଓମ୍ ଶାନ୍ତେ, ଓମ୍ ଶାନ୍ତେ, ଓମ୍ ଶାନ୍ତେ, ଓମ୍ ଶାନ୍ତେ, ଓମ୍ ଶାନ୍ତେ, ଓମ୍ ଶାନ୍ତେ, ପୃଥିବୀ ଶାନ୍ତେ, ପୃଥିବୀ ଶାନ୍ତେ, ଅଗ୍ନି ଶାନ୍ତେ, ଅଗ୍ନି ଶାନ୍ତେ, ମରୁତ ଶାନ୍ତେ, ମରୁତ ଶାନ୍ତେ, ଆକାଶ ଶାନ୍ତେ, ଆକାଶ ଶାନ୍ତେ, ପାତାଳ ଶାନ୍ତେ, ପାତାଳ ଶାନ୍ତେ, ପଞ୍ଚଭୂତ ଶାନ୍ତି ଭବ, ପଞ୍ଚଭୂତ ଶାନ୍ତି ଭବ। ଜୟ ଜଗନ୍ନାଥ।